ଆଜି ଆମେ ଦେଖିବା ତ୍ରିଭୁଜର ବାହୁଗୁଡ଼ିକର ମାପର ଯୋଗ ଏବଂ ବିୟୋଗ ସମ୍ବନ୍ଧିତ ଗୁଣର କିଛି ଉଦାହରଣ କ'ଣ ନିମ୍ନଲିଖିତ ମାପରୁ ଗୋଟିଏ ତ୍ରିଭୁଜ ତିଆରି କରିହେବ କି ଆମେ ଜାଣିଛେ ଯେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ମାପର ଯୋଗ ତୃତୀୟ ବାହୁ ମାପଠାରୁ ବଡ଼ ହୋଇଥାଏ ଚାଲ ଏହି ଧାରଣାକୁ ଏଠାରେ ପ୍ରୟୋଗ କରିବା ଯଦି ଆମେ ଟୁଏଲଭ ସେଣ୍ଟିମିଟର ଏବଂ ଟେନ୍ ସେଣ୍ଟିମିଟରକୁ ମିଶାଇବା

ଟିକେ ଭାବ ଦିଆଯାଇଥିବା ମାପରୁ ଗୋଟିଏ ତ୍ରିଭୁଜ କରାଯାଇପାରିବ କି ନାହିଁ ଏହା ଜାଣିବା ପାଇଁ ଏହା କ'ଣ ଜରୁରୀ ଅଟେ ଯେ ଆମେ ତିନିଟିଯାକ ସ୍ଥିତିକୁ ଯାଞ୍ଚ କରିବା ଭାବ ଭାବ ଚାଲ ମୁଁ କହୁଛି ଏହା ଆବଶ୍ୟକ ନୁହେଁ ଯଦି ଆମେ ଦୁଇଟି ଛୋଟ ବାହୁ ମାପର ଯୋଗ କରିବୁ ଏବଂ ତାହାର ତୁଳନା ସବୁଠାରୁ ଲମ୍ବା ବାହୁ ମାପ ସହିତ କରୁ ସେତେବେଳେ ମଧ୍ୟ ଆମେ ଏହା ଜାଣିପାରିବା ଯେ ଗୋଟିଏ ତ୍ରିଭୁଜ ତିଆରି କରିପାରିବା କି ନାହିଁ ଯଦି ଛୋଟ ବାହୁଗୁଡ଼ିକର ମାପର ଯୋଗ ଲମ୍ବା ବାହୁ ମାପଠାରୁ ବଡ଼ ହେବ ତେବେ ଏହା ଦର୍ଶାଏ ଯେ ଆମେ ଦିଆଯାଇଥିବା ମାପର ବ୍ୟବହାରରେ ତ୍ରିଭୁଜ ତିଆରି କରିପାରିବା କିନ୍ତୁ ଯଦି ଛୋଟ ବାହୁଗୁଡ଼ିକର ମାପର ଯୋଗ ଲମ୍ବା ବାହୁ ମାପଠାରୁ ଛୋଟ ହେବ ତେବେ ଏହା ଦର୍ଶାଏ ଯେ ଆମେ ଦିଆଯାଇଥିବା ମାପର ଆଧାରରେ ଗୋଟିଏ ତ୍ରିଭୁଜ କରିପାରିବା ନାହିଁ ଯେପରି ଏଠାରେ ଆମେ ଦେଖୁଛୁ ଯେ ଛୋଟ ବାହୁଗୁଡ଼ିକର ମାପର ଯୋଗ ଟେନ୍ ସେଣ୍ଟିମିଟର ପ୍ଲସ୍ ଏଇଟ୍ ସେଣ୍ଟିମିଟର ଇଜ୍ ଇକ୍ୱାଲ୍ ଟୁ ଏଇଟିନ୍ ସେଣ୍ଟିମିଟର ଅଟେ ଏବଂ ସବୁଠାରୁ ଲମ୍ବା ବାହୁ ଟୁଏଲଭ ସେଣ୍ଟିମିଟର ଅଟେ ଯେହେତୁ ଏଠାରେ ଏଇଟ୍ ସେଣ୍ଟିମିଟର ଟୁଏଲଭ ସେଣ୍ଟିମିଟରଠାରୁ ବଡ଼ ଅଟେ ତେଣୁ ଆମେ କହିପାରିବା ଯେ ଟୁଏଲଭ ସେଣ୍ଟିମିଟର ଟେନ୍ ସେଣ୍ଟିମିଟର ଏଇଟ୍ ସେଣ୍ଟିମିଟରର ମାପରେ ତ୍ରିଭୁଜ ତିଆରି କରାଯାଇପାରିବ ପରବର୍ତ୍ତୀ ଉଦାହରଣ ନିମ୍ନଲିଖିତରୁ ତ୍ରିଭୁଜର ତୃତୀୟ ବାହୁ ମାପ କ'ଣ ହେବ ଯାହାର ଦୁଇଟି ବାହୁ ফিফ্টিন চেণ্টিমিটৰ টুৱেণ্টি টু চেণ্টিমিটৰ যেপৰকি তুমাৰ মনে থ্ৰিভুজৰ দুইটি বাহুৰ মাপৰ যোগ তৃতীয় বাহুৰ মাপ অধিক হৈ থাকে কিন্তু দুইটি বাহুৰ মাপৰ বিয়োগ তৃতীয় বাহুৰ মাপঠাৰ কম হৈ থাকে এঠাই ত্ৰিভুজৰ বাহুগুড়িকৰ মাপৰ যোগ ফিফ্টিন চেণ্টিমিটৰ প্লছ টুৱেণ্টি টু চেণ্টিমিটৰ ইজ ইভেন চেণ্টিমিটৰ তে তৃতীয় বাহুৰ মাপ থাৰ্টিভেন চেণ্টিমিটৰ ঠাৰু কম হেবাৰ তে তৃতীয় বাহুৰ মাপ थर्टिट सेमिटर हो पारना अर्थात विकल्प चारियातना देखुजे त्रिभुजर दुई बाहूर वियोग ट्वेंटी टू सेमिटर माइनस फिफ्टीन सेटर इज इक्वाल टू सेवेन सेन्टीमिटर तेणु तृतीय बाहूर माप सेवेन्मिटर किंबा ए कम हो प्रश्नर उत्तर हो যেপরি তুমি জাছ যে তৃতীয় বাহুর মাপ দুইটি বাহুর মাপর বিয়োগঠার অধিক কিন্তু কিছু এগুড় যোগঠার কম হওয়া দরকার এদিকে মাপ সেভেন সেটিমিটর ঠার বড় কি থার্টি সেভেন সেটিমিটর ঠাকুর কম হব তাহলে আমি গোটিয়ে ত্রিভুজ টিয়ারি করে বিকল্প তিনে আমি ত্রিভুজর তৃতীয় বাহুর মাপ টুয়েলভ সেটিমিটর দিয়ে যাই যেহেতু টুয়েলভ সেটিমিটর সেভেন বড় অটে কিন্তু থার্টি সেভেন সেটিমিটর কম অটে ତେଣୁ ଏହି ମାପ ସହିତ ଆମେ ଗୋଟିଏ ତ୍ରିଭୁଜ ନିଶ୍ଚୟ କରିପାରିବା ଅର୍ଥାତ୍ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ବିକଳ୍ପ ତିନି ଆଜି ଆମେ ଶିଖିଲେ ତ୍ରିଭୁଜର ବାହୁଗୁଡ଼ିକର ମାପର ଯୋଗ ଏବଂ ବିୟୋଗ ସମ୍ବନ୍ଧିତ ଗୁଣର କିଛି ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଦେଖିବା